ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଭାଇ। ତ ଆଜି ଇଚ୍ଛା ଅଛି ଟିକେ ଭାଇ ପ୍ରଭୁଙ୍କୁ ଦର୍ଶନ କରିବାକୁ, ବାବାଙ୍କୁ ଦର୍ଶନ କରିବାକୁ। ମୁଁ କେତେବେଳେ ଭାଇ ଧବଳେଶ୍ୱର ମନ୍ଦିର ଯାଇନି। ଆପଣଙ୍କ ଭିତରୁ ବହୁତ ଲୋକ ବହୁତ ଥର ଯାଇଥିବେ, ବାବାଙ୍କୁ ଦର୍ଶନ କରିଥିବେ। I think ଆଜି ବି କିଏ ଯାଇପାରିଥାନ୍ତି, ଯାଇକି ଦର୍ଶନ ବି କରିଥିବେ। ତ ଭାଇ, ମୁଁ ତ ଏକା ଅଛି, ମୋ ସାଙ୍ଗରେ ତ କେହି ନାହାନ୍ତି। ତ ଆପଣମାନେ ମୋ ସାହା ଭରସା। ତ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା, ସାଙ୍ଗରେ କିଛି ମଜା ମଜା କଥା ହେବା, କିଛି ଟାଇମ୍ ସ୍ପେଣ୍ଡ କରିବା ନିଜ ନିଜ ଭିତରେ। ଚାଲନ୍ତୁ, ଆସନ୍ତୁ ଯିବା। କୂଳ କୂଳ ରାସ୍ତା, ରାସ୍ତା ତ ବଢ଼ିଆ ଲାଗୁଛି, ପୁରା ଖାଲି ରାସ୍ତା ଅଛି। କିନ୍ତୁ ମାର୍କେଟ ଭିତରେ ଭାଇ ଏମିତି ରାସ୍ତା ନଥିଲା। ମାର୍କେଟ ବାହାରକୁ ଆସିଲା ପରେ ମାନେ ରାସ୍ତା କଡ଼ରେ କଡ଼ରେ ଗଲା ବେଳକୁ, ଏଇଟା ଆମର ଯେଉଁ ବାଲିଯାତ୍ରା ପଡ଼ିଆ ସାଇଡ଼୍, ସେପଟ ସାଇଡ଼୍ ରାସ୍ତାଟା ଭାଇ ଟିକେ ଭାଇ ଫାଙ୍କା ଅଛି, ସଫାସୁତୁରା ବି ଅଛି ଆଉ ଦେଖିବାକୁ ବଢ଼ିଆ ଲାଗୁଛି, ମାନେ ଶାନ୍ତି ଲାଗୁଛି। କଟକ ଭିତରେ ମୋତେ ଲାଗୁଛି ଏଇପଟ ଲାଇନ୍ଟା I think ପୁରା ମାନେ ସୁକୁନ ବାଲା ପ୍ଲେସ୍। ଭିତରେ ତ ବହୁତ ଗହଳି, ଯେହେତୁ ଏଇଟା ବଡ଼ ଟାଉନ୍ ଭାଇ, ନାମୀ ଦାମୀ ଟାଉନ୍ କଟକ ସହର, ତ ଭିତରେ ତ ନିହାତି ଅବଭିୟସଲି ଗହଳି ହିଁ ରହିବ। କିନ୍ତୁ ଏପଟ ସାଇଡ଼୍ରେ ଟିକେ ଶାନ୍ତି ଅଛି, ସୁକୁନ ଅଛି। ଆଉ ସବୁଠୁ ବଡ଼ ଜିନିଷ ଭାଇ, ଏ ଶଳା ଲୋକ ବ୍ଲଗିଂ ଖାସା କରୁଛନ୍ତି ଭାଇ। ଏ ଗାଡ଼ି ଚଲେଇ ଚଲେଇ ବ୍ଲଗିଂ କଲାବେଳେ ଜୀବନ ପଳାଉଛି। ଇଆଡ଼େ ଗାଡ଼ି ଦେଖିବ ନା ଗାଡ଼ି ଚଲେଇବ, ବ୍ଲଗିଂ କରିବ କ୍ୟାମେରାକୁ ଅନେଇକି। କିନ୍ତୁ ଯାହା ହଉ, ଭଲ ତ ଲାଗୁଛି ମୋତେ ଏପଟ ଜାଗାଟା। ଆଉ ଭାଇ, ଗୋଟେ ଜିନିଷ ଆଜି ଫେସ୍ କଲି ଏମିତି କି ଆମ ପୁଅ ପିଲାଙ୍କର ସବୁଠୁ ଭଲ ଜିନିଷ କ'ଣ କହିଲ? ଆମ ପୁଅ ପିଲା ଜାଣନ୍ତୁ ନ ଜାଣନ୍ତୁ କି କାହାକୁ, ମାନେ ହେଲ୍ପିଂ ନେଚର୍ଟା ତାଙ୍କର ଗୋଟେ ଅଲଗା, ଅଲ୍ଟ୍ରା ଲେଜେଣ୍ଡ ବାଲା। ମାନେ ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ମୁଁ ଭାଇ ରିସେଣ୍ଟଲି ମୋ ସିମ୍ଟା ଟିକେ ପୋର୍ଟ କରିଦେଇଛି। ସେଥିପାଇଁ ମୋର ନେଟୱାର୍କ ନାହିଁ ଏତେ, ଇଣ୍ଟରନେଟ୍ ମୋର ଚାଲୁନି, ମୁଁ ମ୍ୟାପ୍ ୟୁଜ୍ କରିପାରୁନି। ମୁଁ ଯେହେତୁ ରାସ୍ତା ଜାଣିନି, ମୁଁ ଗୋଟେ ଭାଇଙ୍କି ପଚାରିଲି କି ଭାଇ, ଧବଳେଶ୍ୱର ରାସ୍ତାଟା କୁଆଡ଼େ? ସିଏ ମୋତେ ପୁରା ଅଧା ବାଟ ଆଣିଲେ ହେରି କି ଭାଇ, ଏଇଠୁ ବର୍ତ୍ତମାନ ସିଧା ତୁମେ ପଳେଇବ, ଏଇଠୁ ମୁଁ ବୁଲି। ମୁଁ କହିଲି, ଭାଇ, ତୁମେ କ'ଣ ଇଆଡ଼େ ଆସିବାର ଥିଲା? ନା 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 ନା, ମୋର କାମ ଥିଲା ଯେ ତୁମକୁ ରାସ୍ତା ଦେଖେଇଲି, ମୁଁ ପଳେଇବି। ଯାହା କହ ଭାଇ, ମାନେ दिल से अच्छा लगा ଭାଇ, ବହୁତ ବଢ଼ିଆ ଲାଗିଲା କି ନାଇଁ, ଖାସ କରିକି ଆମ ଲୋକମାନଙ୍କ ଭିତରେ ଏତେ ଗୋଟେ ମାନେ ବଣ୍ଡିଙ୍ଗ ଅଛି। ଖାସ କରି ମାନେ ଓଡ଼ିଆ, ଓଡ଼ିଶା କଥା ମୁଁ କହିବି, ମୁଁ ବାହାରକୁ ତ ଯାଇନି ଏତେ। ଆମ ଓଡ଼ିଶା ଭିତରେ ତ ଭାଇ ଏତିକି ହେଲ୍ପିଂ ନେଚର୍ ଅଛି କି ତୁମେ କୌଣସି ଅସୁବିଧାରେ ପଡ଼ିଲେ 10ଟା ଲୋକ ତ ଠିଆ ହେଇଯିବେ ସାଙ୍ଗେ ସାଙ୍ଗେ। ତୁମ ଚିହ୍ନନ୍ତୁ ନ ଜାଣନ୍ତୁ କି ଯିଏ ବି ସିଏ ତୁମେ ହେଇଥାଅ, ତାଙ୍କ ଭିତରେ ସେ ହେଲ୍ପିଂ ନେଚର୍ଟା ଅଛି, ଯେଉଁଟାକି ମୁଁ ସ୍ୱତନ୍ତ୍ର ଦେଖିଲି। ତାଙ୍କର କିଛି ବି କାମ ନଥିଲା ଭାଇ, ବାସ୍ ମୋତେ ସେ ରାସ୍ତା ଦେଖିବେ ବୋଲି ସେ ଅଧା ବାଟ ତେଲ ପୋଡ଼ିକି ପଳେଇଲେ। ସେ ଭାଇ ଯଦି ମୋ ଭିଡ଼ିଓ ଦେଖିବେ, ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ମୋତେ ଏତେ ହେଲ୍ପ। ଭାଇ, ଧବଳେଶ୍ୱର ଯିବାକୁ ରାସ୍ତା କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ଏ ମାଧୁରୀ, ଗାଡ଼ି ତ ଏତିକି ବେଳକୁ ଆସିବାର ଥିଲା। ଓହୋ, ଯା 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 ଯା। ହଁ ଭାଇ, ଦେଖନ୍ତୁ ଭାଇ, ବହୁତ ଭାଇ, ଭାଇମାନେ ଭଉଣୀମାନେ ତ ବହୁତ ଆସିଥିବେ ଅଲରେଡ଼ି, କିନ୍ତୁ ଭାଇ ମୁଁ ତ ଆସିନି, ତ ମୋ ପାଇଁ ତ ପୁରା ନୂଆ ରୋଡ଼ ଇଏ। ଆଉ ଯେଉଁମାନେ ବି ଆସିଛନ୍ତି, ସେ ନିହାତି କମେଣ୍ଟରେ ଜଣାନ୍ତୁ, ଆପଣ ବି ଏଇ ରୋଡ଼ରେ ଆସନ୍ତି କି ନା ଆଉ କିଛି ସର୍ଟକଟ୍ ରୋଡ଼ ଅଛି? ଭୋକ ପ୍ରବଳ ଜୋରେ ଗଲାଣି, ସକାଳୁ କିଛି ଖାଇକି ଆସିନି ବିଚାରା ମୁଁ। ଆଉ ଭୋକ ତ ପେଟ ଖାଲି ତୁ ତୁ ହେଇକି ଜଳିଲାଣି ମୋର। କିନ୍ତୁ କେଉଁଠି ଖାଇବି? ଗୋଟେ ଭଲ ଜାଗା କେଉଁଠି ଦେଖିକି ଖାଇବି। ଲୋକ ଏଇଆ ଭାବନ୍ତି କି ଆମେ ଯିବା, ଗୋଟେ ଭଲ ଜାଗା ଦେଖିକି ଖାଇବା। କିନ୍ତୁ ଭାଇ, ବିଶ୍ୱାସ କର, ମୁଁ ଏବେ ଭାବୁଛି ଗୋଟେ ଗୋଟେ ଏକୁଟିଆ ଜାଗାରେ, ଖାଲି ଜାଗାରେ, ଲୋକ ଅଧିକ ନଥିବେ, କମ୍ ଥିବେ, ମୁଁ ସେଇଠି ଯାଇ ଖାଇବି। କାହିଁକି ନା ଭାଇ, ନୂଆ ନୂଆ ବ୍ଲଗିଂ, ସେ ବାଳ ସାହସ ମୋର ପାଉନି, ଗହଳି ଲୋକରେ ଯାଇକି ବ୍ଲଗିଂ କରିଦେବି ବୁଝିକିନା। ତ କେଉଁଠି ଗୋଟେ ଏକୁଟିଆ ଜାଗା ଥିଲେ, ଲୋକ ଟିକେ ଖାଲି ଥିଲେ, ଆରାମ ବ୍ଲଗ୍ କରି କରିକା ଖାଇବି ଟିକେ। ନା ନା, ଯେଉଁମାନେ ବ୍ଲଗ୍ କରୁଛନ୍ତି ଭାଇ, ତାଙ୍କୁ ମୋର ତ ନିହାତି ରେସପେକ୍ଟ। କାହିଁକି ନା ଲୋକମାନଙ୍କ ଆଗରେ ଭାଇ ସେ ଲାଜ ଛଡ଼େଇକି ଜିନିଷଟା କରିବା ସହଜ ଜିନିଷ ନୁହଁ, ବହୁତ କଷ୍ଟ ଜିନିଷ। ସେଇଟା ମୁଁ ଏବେ ଫିଲ୍ କରୁଛି, କାହିଁକିନା ସୁଟ୍ କଲାବେଳକୁ ବହୁତ ଲାଜ ଲାଗେ। ଲୋକଗୁରା ତ ଅନଉଛନ୍ତି, ଆରେ କ'ଣ ଇଏ ଗୋଟେ ମାଙ୍କଡ଼ ଏମିତି କରୁଛି ସିଏ ପାଲା। କିନ୍ତୁ ନାଇଁ ଭାଇ, ଯେଉଁମାନେ ବ୍ଲଗିଂ କରୁଛନ୍ତି, ଯେଉଁମାନେ କ୍ୟାମେରା ଆଗରେ କିଛି ବି କରୁଛନ୍ତି, ତାଙ୍କ ତ ଭାଇ ରେସପେକ୍ଟ ନିହାତି ମୋ ତରଫରୁ। କାହିଁକିନା ତାଙ୍କ ଭିତରେ ସେ ଜିଗର ଅଛି କି ସେ କ୍ୟାମେରା ଆଗରେ କରିପାରୁଛନ୍ତି। ସମସ୍ତେ କରିବା ସହଜ ଜିନିଷ ନୁହଁ ଏ ଜିନିଷଟା। କାହିଁକିନା ମୁଁ ଏବେ କରୁଛି, ମୁଁ ଜାଣୁଛି କେତେ କଷ୍ଟ। ମୋତେ ଭୋକ କଲାଣି, ଫିର୍ ବି ମୁଁ 1000ଟା ଖଣ୍ଡେ ଦହିବରା ଷ୍ଟପେଜ୍ ଛାଡ଼ି ସାରିଲିଣି। ଦେଖୁଛି ଭଲ ଭଲ ଦହିବରା, ଲୋକ ଗହଳି ଅଛନ୍ତି, କିନ୍ତୁ ମୁଁ ଖାଉନି। କାହିଁକିନା ମୋର ଗୋଟେ ଇଚ୍ଛା ଅଛି କି ଖାଇବାର ବି ବ୍ଲଗ୍ କରିକି ପକେଇବାର ଅଛି ମୋତେ ଏଇ ଭିତରେ, ଏଇ ଭିଡ଼ିଓ ଭିତରେ। ତ ଯଦି ମୁଁ ଗହଳି ଜାଗାରେ ରହି ମୁଁ ବ୍ଲଗ୍ କରିପାରିବିନି। ତ ଗୋଟେ ଖାଲି ଜାଗା ଦେଖିକି ଦେଖିବାକୁ ପଡ଼ିବ, ଯେଉଁଠି ଲୋକ ଅଳ୍ପ ଥିବେ, ସେଠି ବ୍ଲଗ୍ କରିକି। ଆରେ ଭାଇ, ଦେଖ ଦେଖ ଦେଖ, ମସ୍ତ ସଜା ହେଇଛି ରେ। କ'ଣ ସଜା ହେଇଛି! ଦଶହରାକୁ ଅଲଗା ଲେଭେଲରେ ସଜା ହେଲାଣି ସବୁ, ବଢ଼ିଆ ତ ଲାଗିବ। ଚାଲନ୍ତୁ, ଆଗକୁ ଆଗକୁ ଆହୁରି ମଜା କଥା ହେବା, ଆହୁରି ମଜାଦାର ଜିନିଷ ଦେଖିବା। ଯେତିକି ମୁଁ ଦେଖିପାରିବି, ସେତିକି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ ଆଶା କରିବି, ତଣ୍ଟିରେ ଲେଖିଗଲାଣି ମୋର, ଆଶା କରିବି କି ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲଟା ମଜା ଲାଗୁ, ଭଲ ଲାଗୁ ନ ଲାଗୁ ଅଲଗା କଥା, କିନ୍ତୁ ଆପଣ ଦେଖିକି ଏଣ୍ଟରଟେନମେଣ୍ଟ ହେବା ଦରକାର। ମୁଁ ସେଇଟା ହିଁ ଚାହେଁ। କି ଯିଏ ମୋ ଭିଡ଼ିଓ ଦେଖିବ ହସୁ ଟିକେ, ସ୍ମାଇଲ୍ ତ ତା ଫେସ୍ରେ ଆସିବା ଦରକାର। ବ୍ଲଗିଂରେ ଯଦି ସ୍ମାଇଲ୍ ନ ଆସିବ, କ'ଣ ଫାଇଦା ସେ ଜର୍ଣ୍ଣିର? ଯଦି ଗୋଟେ ରାସ୍ତାରେ ଜର୍ଣ୍ଣି କଲାବେଳେ ଆମେ ଟିକେ ହସି ନ ପାରିବା? ତ ଚାଲନ୍ତୁ, ଆଗକୁ ଆହୁରି ମଜା ଜିନିଷ କରିବା, ମଜା ଜିନିଷ ଦେଖିବା। କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ରାସ୍ତା ଛାଡ଼ିକି ମୁଁ ପଳେଇ ଆସିଛି ଆଗକୁ, ଆହୁରି ପୁଣି ଆଗକୁ ଯିବି, ସରି, ପଛକୁ ପୁଣି ଯିବି। ଆରେ, ମୋତେ ଗୋଟେ ଜିନିଷ ଭାଇ ଟିକେ କହିବ କି, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ମୋତେ ଟିକେ କମେଣ୍ଟରେ ଜଣେଇବ କି ଯେଉଁମାନେ ବ୍ଲଗିଂ କରୁଛନ୍ତି, ସେ ସ୍କ୍ରିପ୍ଟ ତିଆରି କରି ଘୋଷି ଘୋଷି କରୁଛନ୍ତି ନା ମନରୁ କହୁଛନ୍ତି? ନା ମନରୁ କହିବା ତ ଭାଇ ବହୁତ କଷ୍ଟ ମଜା ଲାଗିଲାଣି। ଏମିତି କେଉଁ ସାଙ୍ଗ ସହିତ କଥାବାର୍ତ୍ତା ହେଇକି ଯିବ ଭାରି, ସିଏ ଚଳିବ। କିନ୍ତୁ ଏମିତି ବ୍ଲଗିଂ କରି କରି କଥା ହେବ, କ'ଣଟା କଥା ହେବ? ପଚାରିବାକୁ ଭାଇ କେଉଁଠି। ଭାଇ, ଆମର ଧବଳେଶ୍ୱର ମନ୍ଦିରକୁ ଇଆଡ଼େ ରାସ୍ତା ନା? ଧବଳେଶ୍ୱର ମନ୍ଦିର। ଆଜ୍ଞା, ଧନ୍ୟବାଦ ଭାଇନା। ଦେଖିଲେ ଭାଇ, କେଉଁଠି ଚହଟା ଛକ। ଚାଲ ଯିବା। ଜୀବନଟା ଗୋଟେ ଗାଡ଼ିରେ, ଜୀବନ ତ ଗୋଟେ ଗାଡ଼ି, ନନଷ୍ଟପ୍ ଯାଏ ମାଡ଼ି। ତାପରେ କ'ଣ ଗୀତ ଯାହା ବି ତ ମନ ତ ନାହିଁ ଆଉ। ଏ ଭାଇ, ଏଇଟା କିଏ ଛଅଟା ଚକ ଦେଖିବା। ନାଇଁ, ଆକ୍ଚୁଆଲି ମୁଁ ଜାଣିବାରେ ଭାଇ, ମ୍ୟାପ୍ ଅପେକ୍ଷା ତ ଲୋକଙ୍କୁ ପଚାରିଦେବାଟା ବେଟର୍। ଏ ଦେଖିବ କାହିଁ, ଗୋଲ ଗୋଲ ବୁଲିବ କାହିଁକି? ଆମ ଭାଇମାନଙ୍କୁ ପଚାରିଦେବ କି ଭାଇ, ମନ୍ଦିରଟା କେଉଁଠି, କି ଭାଇ, ଅମୁକ ଜାଗାଟା କେଉଁଠି, ସିଏ ତୁମକୁ ଆରାମସେ ରାସ୍ତା ବତେଇ ଦେବେ ଆରାମସେ। ଏକୁଟିଆ ଯିବାରେ ଭାଇ ମଜା ଅଛି, ତାର ବି ଗୋଟେ ଅଲଗା ମଜା। ସାଙ୍ଗମାନଙ୍କ ସହିତ ଯିବାର ଗୋଟେ ମଜା କ'ଣ କହିଲେ, ଆପଣଙ୍କୁ ଏକୁଟିଆ ଲାଗିବନି। ଏଇ ନେଇ ମୋତେ ଏକୁଟିଆ ଲାଗୁନି, କାହିଁକିନା ଯେହେତୁ ମୁଁ ଆପଣମାନଙ୍କ ସହିତ ଅଛି। ଆଉ କିନ୍ତୁ ଯେତେବେଳେ ମଝିରେ ମଝିରେ ଭିଡ଼ିଓ ଟିକେ କାଟିବାକୁ ପଡ଼ୁଛି, ସେତେବେଳେ ଭାରି, ବିଶ୍ୱାସ କର ଭାଇ, ଭାବୁଛି ଏକୁଟିଆ ଆସିବାଟା ଠିକ୍ କି ନାହିଁ। ତାପରେ ଭାବୁଛି, ହଁ, ଜୀବନଟା ତ ଭଗବାନ ଏକା ଦେଇକି ଛାଡ଼ିଛନ୍ତି ମାର୍କେଟକୁ, ଆଉ ତ ଏକା ଯିବାରେ କାହିଁ ଡରିବା? କାହିଁକି ଡରିବା ଆମେ ଏକା ଯିବାରେ? ଯଦି ଆସିଛେ ଜନ୍ମ ହେଇକି ଏକା, ମରିବା ବି ଏକା। ବହୁତ ଫିଲୋସଫି ହେଇଗଲା ନା? ତା ମୋ ପାଟି ତ ଅଖାଡ଼। ହେଇ ଗୋଟେ କ୍ୟାମେରା ମୋର ହେଇଛି, ସେ ବାର ବାର ବ୍ୟାକ୍ ହେଇଯାଉଛି। ପେଟ ତ ଖାଲି ଜଳିଲା। ଭଗବାନ ମଣିଷ ଜନ୍ମ ଦେଲେ, ଭୋକଟା ଗୋଟେ କଣ୍ଟ୍ରୋଲ ଭିତରେ ରଖିବାର ଥିଲା ନା ଆଉ। ମୁଁ ଛାଡ଼ିଦେଲେ, ଆଉ ଗୋଟେ ବାନ୍ଧିକି ରଖିବାର ଥିଲା ଟିକେ। ଏଇ ଜୋରେ ମାନେ ଯାହା ତ ଭୋକ ଲାଗୁଛି ଲାଗୁଛି ଭାଇ, ମଝିରେ ମଝିରେ ଯେଉଁ ବରା ଚପ, ଦହିବରା, ଏ ଶଳା ଯେଉଁ ଜଳଖିଆ ବାସ୍ନାଟା ନାକରେ ବାଉଛି, ସେ ଭୋକଟା ଆଉ ମାନେ 2 ଗୁଣ ନୁହଁ, 6 ଗୁଣ ବଢ଼ିଯାଉଛି। ଗୋଟେ ଗୋଟେ ଦେଖିକି ରହିଯିବି ମୁଁ, ଆ ବାଡ଼େଇ ଦେବି, ଆଉ ସମ୍ଭାଳି ହେବନି। ଏ ଭିଡ଼ିଓ ନ ହଉ ପଛେ, ସେ ଭିଡ଼ିଓ ନ ହଉ, ସେ ଭିଡ଼ିଓ ନ ପଡ଼ୁ, ସେ ବ୍ଲଗିଂରେ ଖାଇବା ଭିଡ଼ିଓ, କିନ୍ତୁ ଆଉ କଣ୍ଟ୍ରୋଲ୍ ନାହିଁ। ଶଳା, ଏତେ କଣ୍ଟ୍ରୋଲ୍ କିଏ କରିବ ଖାଇବା ଉପରେ? ହାଁ, ତାକେ ବଞ୍ଚେ ଖାଇକି ମୁଁ ତାପରେ ଭିଡ଼ିଓ କରିବି। ଗୋଟେ ଗୋଟେ ଦେଖିକି ଗିଳିଆ ଆଉ ଆଉ ଦେଖି। ଓ ହୋ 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 ହୋ, ବା ବା ବା।